କରୋନାର ଦ୍ୱିତୀୟ ଲହର ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଥିବା ବେଳେ ଅନେକ ଅସହାୟ ନିରୀହ ଗରିବଙ୍କର ଉଜୁଡ଼ି ଯାଇଛି ଜୀବନ ଏବଂ ଜୀବିକା। ଏଭଳି ମହାମାରୀ ପରିସ୍ଥିତିରେ ସର୍ଭିସ୍ ଟୁ ମ୍ୟାନ୍କାଇଣ୍ଡ ଇଜ୍ ସର୍ଭିସ୍ ଟୁ ଗଡ୍ ଏହି ଚିନ୍ତାଧାରାକୁ ପ୍ରାଥୟ କରି ଗୁଣପୁର ବ୍ରାହ୍ମଣ ସମାଜ ପକ୍ଷରୁ ଅସହାୟ ଦୁଃଖୀରଙ୍କୀଙ୍କୁ ସେବା ଯୋଗାଇ ଦିଆଯାଇଛି। ଆମ ସହିତ ଅଛନ୍ତି ବ୍ରାହ୍ମଣ ସମାଜର ବରିଷ୍ଠ କର୍ମକର୍ତ୍ତା। କ'ଣ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ସେମାନଙ୍କୁ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଅର୍ଗଷ୍ଟକୁ ସ୍ୱାଗତ କରୁଛି। ତ ଆପଣମାନେ ଦୀର୍ଘ ଦେଢ଼ ମାସ ଧରି ବ୍ରାହ୍ମଣ ସମାଜ ପକ୍ଷରୁ ବିଭିନ୍ନ ଅସହାୟ ନିରୀହ ଲୋକମାନଙ୍କୁ ଖାଦ୍ୟ ଖୋଳିବାଠୁ ଆରମ୍ଭ କରିକି ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଆଗେଇ ନେଇଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହୁଛନ୍ତି? ଆମର ତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ରହୁଛି କରୋନା ଅବସ୍ଥାରେ, କିନ୍ତୁ ଆଜି ଆରମ୍ଭ ହୋଇଛି ଗରିବ ବ୍ରାହ୍ମଣ ଆଉ ମନ୍ଦିର ପୂଜକମାନଙ୍କୁ ରିଲିଫ୍ ବଣ୍ଟନ କାର୍ଯ୍ୟକ୍ରମ। ଏହି ଅବସରରେ ନିର୍ଦ୍ଦିଷ୍ଟ ଯେଉଁ ମନ୍ଦିର ମାନଙ୍କର ପୂଜାପୂଜି ହେଉନି, ପୂଜାରୀମାନେ ଚଳିବାର ବହୁତ କଷ୍ଟ ହେଉଛି, ସେମାନଙ୍କୁ ଚୟନ କରି ସେମାନଙ୍କୁ ରେସନ ସାମଗ୍ରୀ ଏବଂ ଚାଉଳ ସବୁ ବଣ୍ଟନ କରାଯାଉଛି। ନିଶ୍ଚିତ ଭାବରେ ଯେଉଁମାନେ କି ବ୍ରାହ୍ମଣ ନିହାତି ଗରିବ ଶ୍ରେଣୀରେ ଅଛନ୍ତି, ଦୀର୍ଘ ବର୍ଷ ଧରି ମନ୍ଦିର ମଧ୍ୟ ବନ୍ଦ ରହିଛି, କେବଳ ନୀତିକାନ୍ତି ଚାଲିଛି, ଏଭଳି ଅବସ୍ଥାରେ ବ୍ରାହ୍ମଣ ପୂଜାରୀମାନଙ୍କର ମଧ୍ୟ ଜୀବିକାରେ ବିପନ୍ନ ହୋଇଛି, ଏଭଳି ସ୍ଥିତିରେ ବ୍ରାହ୍ମଣ ସମାଜ ପକ୍ଷରୁ ସେମାନଙ୍କୁ ସହାୟତାର ହାତ ବଢ଼ାଯାଇଛି। ଆମ ସହିତ ଅଛନ୍ତି ଆଜି କର୍ମକର୍ତ୍ତା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେଉଁମାନଙ୍କୁ ଆପଣମାନଙ୍କୁ ବିଶେଷ କରି ସାହାଯ୍ୟ ସହଯୋଗ କରୁଛନ୍ତି? ଦୀର୍ଘ କରୋନା 40 ଦିନ ଧରି ଲାଗୁ ରହିଲା, ମନ୍ଦିରରେ କୌଣସି ଗମନାଗମନ ହୋଇପାରିଲେନି ଭକ୍ତ, ତେଣୁକରି ସେମାନେ ଚଳାଚଳ ବହୁତ ଅସୁବିଧା ହୋଇଥିଲା। ତେଣୁକରି ଏହି କାର୍ଯ୍ୟକ୍ରମ କରିଲେ ଭଲ ହେବ ବୋଲି ଭାବି ବ୍ରାହ୍ମଣ ସମାଜ ଗୋଟେ ପଦକ୍ଷେପ ନେଲେ, ସେ ସାମଗ୍ରୀ ଚାଉଳ ଆଉ ଇଏ ସାମଗ୍ରୀ ଯାକ ସବୁ ବଣ୍ଟନ କରାଯାଉଛି। ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଆମ କର୍ମକର୍ତ୍ତା। ଆମେ ଦେଖିବାକୁ ପାଉଛୁ ଗୁଣପୁରରେ ପ୍ରଥମ କରି କରୋନା ମହାମାରୀ ନିପାତ କରିବା ପାଇଁ ଆପଣଙ୍କ ସମାଜ ପକ୍ଷରୁ ମାସରେ ଚାଲିଛି ହୋମ ଯଜ୍ଞ, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ଯେ କ'ଣ ତା'ର ମୁଖ୍ୟ କାରଣ କ'ଣ ଏବଂ କେତେଦିନ ଯାକ ଆପଣ କରିବେ? ଦେଖନ୍ତୁ, ଶାସ୍ତ୍ରରେ ନିହିତ ଅଛି ଯେ ଧର୍ମ ରକ୍ଷତି ରକ୍ଷତା, ଧର୍ମ ଯଦି ଆମକୁ ରକ୍ଷା କରିବ ତାହେଲେ ଆମେ ବଞ୍ଚିପାରିବା। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ବିଜ୍ଞାନ ସବୁ ଦିଗରେ ନିଜର ବିଫଳତା ଦେଖାଇଦେଲା, ତେଣୁ ଗୋଟେ ହିଁ ରାସ୍ତା ହେଉଛି ଆମେ ଭଗବାନ ଉପରେ ଭରସା କରିବା। ଏ ଦୃଷ୍ଟିକୋଣରୁ ଆମର କିଛି ଜ୍ଞାନୀ ଗୁଣୀ ଶାସ୍ତ୍ରବିତ୍ମାନେ ମତ ଦେଲେ ଯେ କେବଳ ଭଗବାନଙ୍କୁ ଆଶ୍ରା କରିବା ନିମନ୍ତେ ଆମେ କିଛି ଯଜ୍ଞ କରିବା, ଆହୁତି କରିବା, ଭଗବତ ପାଠ କରିବା, ଯାହାଦ୍ୱାରା ବୈଜ୍ଞାନିକ ପଦ୍ଧତିରେ ଅଥର୍ବବେଦରେ ମଧ୍ୟ ସେ କଥା ନିହିତ ଅଛି ଯେ ଯଦି ଯଜ୍ଞ ହେବ ଅନେକ ଭାଇରସ୍ ମରିବ। ସେହି ଦୃଷ୍ଟିକୋଣରୁ ଆମେ ଏକ ମାସ କାଳୀନ ଗୋଟିଏ ଯଜ୍ଞର ଆୟୋଜନ କରୁଛୁ, ଏଇଠି ବିଭିନ୍ନ ମହାମାରୀ ମନ୍ତ୍ରକୁ ଜାପ କରାହେଉଛି, ତତ୍ସହିତ ସମାନ୍ତରାଳ ଭାବେ ଭାଗବତ ପାଠ ମଧ୍ୟ ହେଉଛି। ଏହାଦ୍ୱାରା ଗୋଟେ ଆଧ୍ୟାତ୍ମିକ ବାତାବରଣ ସହ ଏକ ସକାରାତ୍ମକ ବାତାବରଣ ତିଆରି ହେବ। ଆମର ଭରସା ଅଛି ବ୍ରାହ୍ମଣ ସମାଜର ଯେ ଏ ସମାଜରୁ, ଇଏ ବିଶ୍ୱରୁ ଯେ କରୋନା ମହାମାରୀ ନିଶ୍ଚିତ ପଳାଇବ, ଏବଂ ଭଗବାନ ସେ ଜଗଦୀଶ୍ୱର ଯିଏ ଅନାଦି ରକ୍ଷକ ସେ ନିଶ୍ଚୟ ଆମକୁ ରକ୍ଷା କରିବେ। ଏହି ଭରସାରେ ଆମେ ଏକ ମାସ କାଳୀନ ଯଜ୍ଞକୁ ଗତ ବୈଶାଖ ମାସରୁ ଆମେ ଆରମ୍ଭ କରୁଛୁ, ଜ୍ୟେଷ୍ଠ ଏକାଦଶୀ ପର୍ଯ୍ୟନ୍ତ ଚାଲିବ, ଏକ ମାସ କାଳୀନ ଏହି ଯଜ୍ଞ କାର୍ଯ୍ୟକ୍ରମ ଚାଲୁ ରହିବ, ତା ସହିତ ଆମର ସେବା କାର୍ଯ୍ୟକ୍ରମ ମାନ ମଧ୍ୟ ଲଗାତାର ଜାରି ରହିଛି। ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରି କରୋନା ମହାମାରୀକୁ ଦୂର କରିବା ପାଇଁ ସମାଜ ପକ୍ଷରୁ ଆୟୋଜନ କରାଯାଇଛି। ଆଜି ଆମକୁ ଅବଶ୍ୟ ସ୍ୱାଗତ କରୁଛି ଆପଣ ବରିଷ୍ଠ ଶିକ୍ଷାବିତ, ତ ଏଭଳି ପରିସ୍ଥିତିରେ କିଭଳି ଭାବରେ ଆପଣମାନେ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, କେଉଁମାନଙ୍କୁ ଫୋକସ୍ କରୁଛନ୍ତି? ଦେଖନ୍ତୁ, ଗତ ବର୍ଷ ମଧ୍ୟ କରୋନା ଲୋକଙ୍କୁ ଦାଉ ସାଧିଥିଲା, ଆଜି ବି କରୋନାର ମହାମାରୀ ରହୁଛି, ସମସ୍ତଙ୍କ ପାଖରେ ଭୟ ରହୁଛି, ଆତଙ୍କ ରହୁଛି, କିନ୍ତୁ ଏହି ଭୟ ଆତଙ୍କ ଭିତରେ ମଧ୍ୟ ଆମ ବ୍ରାହ୍ମଣ ସମାଜର ସମସ୍ତ କର୍ମକର୍ତ୍ତାମାନେ ଅବିରହ ଉଦ୍ୟମ ଜାରି ରଖିଛନ୍ତି। ଏପଟେ ତ ଆମର ମନ୍ଦିରରେ ହୋମଯଜ୍ଞ ଚାଲିଛି କରୋନାକୁ ନିପାତ କରିବା ପାଇଁ, ଏପଟେ ଆମ ବ୍ରାହ୍ମଣ ସମାଜ ତରଫରୁ ଗତ ବର୍ଷ ଯେମିତି କରାଯାଇଥିଲା, ଏ ବର୍ଷ ମଧ୍ୟ କିଛି ଚିହ୍ନଟ କରାଯାଇଛି ବ୍ରାହ୍ମଣ ପରିବାର, ଯେଉଁମାନେ ନିହାତି ଗରିବ, ଯେଉଁମାନେ କି ଖାଇବାକୁ ଉପଯୋଗ ପାଇପାରୁନାହାନ୍ତି, ଏବଂ ଯେଉଁ ବ୍ରାହ୍ମଣ ପୂଜକମାନେ ପୂଜା ଉପରେ ନିର୍ଭର କରି ଚଳୁଛନ୍ତି, ମନ୍ଦିର ଉପରେ ନିର୍ଭର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ଆମେ ବ୍ରାହ୍ମଣ ସମାଜ ଗୁଣପୁର ତରଫରୁ ଖାଦ୍ୟ ପ୍ୟାକେଟ୍, ରେସନ ସାମଗ୍ରୀ ଏବଂ ଚାଉଳ ବନ୍ଦୋବସ୍ତ କରିଛୁ, ମିଳିମିଶି ବଣ୍ଟାବଣ୍ଟି ଚାଲିଛି। ନିହାତି ଭାବରେ ଆପଣ ଶୁଣୁଥିଲେ ବ୍ରାହ୍ମଣ ସମାଜ ପକ୍ଷରୁ ଅସହାୟ ଗରିବ ଏବଂ ଚିହ୍ନଟ କରି ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି, ଯାହାକି ଅନ୍ୟ କୌଣସି ତା ଦେଖିବାକୁ ମିଳିନାହିଁ। ଗୁଣପୁରରେ ପ୍ରଥମ ଥର କରି ଏଭଳି ଉତ୍ସାହୀ ଯୁବଗୋଷ୍ଠୀ ଏବଂ ବ୍ରାହ୍ମଣ ସମାଜ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଜାରି ରହିଛି। ଗୁଣପୁରରୁ ଅଜିତ ମହାନ୍ତି, ଅର୍ଗସ୍ ନ୍ୟୁଜ୍।